ପିଲାମାନେ ମୁଁ ତୁମର ମମତା ଦିଦି ନେଇ ଆସିଛି ଆଜି NMMSର ତୁମ ପାଇଁ କଷ୍ଟ ହେଉଥିବା ବା ତାର ସମାଧାନ କେତୋଟି ଗଣିତର ସମାଧାନ କରିନପାରୁଥିବା ଗଣିତ ଗୁଡ଼ାକର କିପରି ସହଜ ଭାବରେ ସମାଧାନ କରିପାରିବ ତାକୁ ମୁଁ ଆଜି ତମ ଆଗରେ ଉପସ୍ଥାପିତ କରୁଛି। ଯଦି ପ୍ରଶ୍ନ ଥିବ ଯଦି 4 to the power x minus 2 into 64 equal to 1/16 ଲକ୍ଷ୍ୟ କର 4 to the power 4 to the power x minus 2 ଅଛି ତାହେଲେ ଆମେ 64 କୁ 4ର ଆଧାର ରୂପେ ପରିଣତ କରିବା ତାହେଲେ କେତେ ହେବ 4ର କ୍ୟୁ 4 ଗୁଣ 4 4 16 ଗୁଣ 4 64 ତାହେଲେ 16ଟା 4ର ସ୍କୋୟାର ତାହେଲେ କରିଦିଅ ଆଧାର ସମାନ କରିଦିଅ 4ର ଘାତ x minus 2 into 64କୁ କ'ଣ ଲେଖିପାରିବା 4 to the power q equal to 1/4 to the power square ତେବେ ଏବେ ଏଟା କ'ଣ ହେବ ସିମ୍ପଲାଇଜ୍ 4 to the ଘାତ ଆଧାର ଯଦି ସମାନ ଥାଏ ଘାତ କ'ଣ ହେଇଯାଏ ରେ ମିଶିଯାଏ ତେବେ x minus 2 plus 3 equal ଏଇ ଘାତ ଯଦି ତଳେ ନା ଅଛି ଆଧାର ତଳେ ଥାଇ ଘାତ ଅଛି ତାକୁ ଉପରକୁ ନେଲେ କ'ଣ କହିଥିଲି ରେ ହଁ -2 4 to the power -2 ଏବେ ଆମର ଆଧାର ସମାନ ହେଇଗଲା ତେବେ ତାର ଘାତ ସମାନ ହେଇଯିବ 4ର ଘାତ କେତେ ହେଇଗଲା x plus 2 plus x minus 2 plus 3 ତାହେଲେ -2 plus 3 କ'ଣ ହେଇଯିବ +1 ତାହେଲେ x plus 1 equal to 4 to the power -2 ତେବେ କେତେ ହେଇଗଲା ଘାତ ସମାନ କରିଦିଅ x plus 1 equal to -2 ହଁ ତାପରେ କ'ଣ ହେଇଯିବ x ଏପଟେ ପ୍ଲସ୍ ଅଛି ଡାହାଣ ପାଶକୁ ଗଲେ କ'ଣ ହେଇଯିବ ମାଇନସ୍ ହେଇଯିବ ତେବେ x equal to କେତେ ହେଇଗଲା କୁହ -3 ତାର -3 ଯେଉଁଠି ଅଛି ଅପସନ୍ରେ ତାହେଲେ ଏଠି ଦେଖିବ କରିବ କେମିତି x -2 ଏଠି 4ର ଘାତ କ୍ୟୁ 3 ତାହେଲେ -2 plus 3 -1 ତାହେଲେ ଏଠି ହେଉଛି -2 ତାହେଲେ -1 ଏପଟୁ +1ଟା ଏପଟକୁ ଗଲେ -1 ହେଇଯିବ ତାହେଲେ କେତେ ହେଇଗଲା -2 -1 -3 ତେବେ କ୍ୱେଶ୍ଚନ୍ 2 କ'ଣ କହିଥିଲା ଦ୍ୱିତୀୟ କ୍ୱେଶ୍ଚନ୍ଟି ଏହାର ମୂଲ୍ୟ ନିର୍ଣ୍ଣୟ କର ତାହେଲେ ମୂଲ୍ୟ ନିର୍ଣ୍ଣୟ କର କ'ଣ ନା 0.5ର ସ୍କୋୟାର ପ୍ଲସ୍ 0.3ର ସ୍କୋୟାର ପ୍ଲସ୍ 2 into 0.5 into 0.3 whole divided by 0.5 plus 0.3 ଆଚ୍ଛା ଲକ୍ଷ୍ୟ କରୁଛ ନା ଏଇଟା କ'ଣ ହେଲା a ସ୍କୋୟାର ସିଧା a ସ୍କୋୟାର ପ୍ଲସ୍ b ସ୍କୋୟାର ପ୍ଲସ୍ 2 into a into b ତାହେଲେ a ପ୍ଲସ୍ b ତାହେଲେ ଏ କ୍ଷେତ୍ରରେ କ'ଣ କରିବ ସିଧାସଳଖ ଏଟା କ'ଣ ଲେଖିପାରିବା ଆମେ 0.5 ପ୍ଲସ୍ 0.3ର ବର୍ଗ ଏପଟେ କ'ଣ କରିପାରିବା 0.5 ପ୍ଲସ୍ 0.3ର 3 ତାହେଲେ 0.5 ପ୍ଲସ୍ 0.3ର ବର୍ଗ ମାନେ କ'ଣ ଏ ଦୁଇଟା ଗୁଣି ହେଇଛି 0.5 ପ୍ଲସ୍ 0.3 ଇଣ୍ଟୁ 0.5 ପ୍ଲସ୍ 0.3 ତାହେଲେ ଏଇଟା କେତେ ହେଇଗଲା ତାହେଲେ ତାକୁ ମୁଁ କ'ଣ କରିପାରିବି 0.5 ପ୍ଲସ୍ 0.3 ଇଣ୍ଟୁ 0.5 ପ୍ଲସ୍ 0.3 ହୋଲ୍ ଡିଭାଇଡେଡ଼ ବାଇ 0.5 ପ୍ଲସ୍ 0.3 ଏବେ କ'ଣ କରିପାରିବା ତାହେଲେ ଗୋଟେ କଟି ପାରିବା ହଁ ତାହେଲେ କେତେ ହେଇଗଲା 0.5 ପ୍ଲସ୍ 0.3 ଇକ୍ୱାଲ୍ ଟୁ କରିଦିଅ କେତେରେ 5 ପ୍ଲସ୍ 3 8 ଅପସନ୍ରେ କେଉଁଠି ଅଛି 8 ଦେଖିଲ ଏ ଅପସନ୍ କ'ଣ ଥିଲା ତୁମର 0.52 ବି ଅପସନ୍ କ'ଣ ଥିଲା 0.6 ହଁ ସି ଅପସନ୍ ହଁ 0.72 ହଁ ଡି ଅପସନ୍ ଥିଲା 0.8 ତାହେଲେ 0.8 ଯେଉଁଠି ଥିବ ଟିକ୍ ମାରିଦେବ ବା ରାଉଣ୍ଡ ବୁଲେଇ ଦେବ ତାହେଲେ କ୍ୱେଶ୍ଚନ୍ ନମ୍ବର 3 କ'ଣ କରିଛି 8 ଜଣ ବାଳକଙ୍କ
ହାରାହାରି ଓଜନ। ତାହେଲେ ହାରାହାରି ଅଙ୍କ ପଡ଼ିଥିଲା। ହଁ ସେଟ୍ର ଆଚ୍ଛା ଆଚ୍ଛା। ହାରାହାରି ଓଜନ କେତେ? ହାରାହାରି ଓଜନ 54 କିଗ୍ରା ବା କିଲୋଗ୍ରାମ। ତାହେଲେ ଓଜନ ଆଉ ଦୁଇଟା ଓଜନ କହିଛି। ଓଜନ 47 କିଗ୍ରା କିଲୋଗ୍ରାମ ଏବଂ କେତେ 56 କିଲୋଗ୍ରାମ। 56 କିଲୋଗ୍ରାମ ଦୁଇ ଜଣ ବାଳକ ଏହି ଗୋଷ୍ଠୀରେ ଯୋଗ ଦିଅନ୍ତି। ତାହେଲେ ଆଗରୁ କେତେ ଜଣ ଥିଲେ ଦେଖ? 8 ଜଣ ଥିଲେ, ହେଇଗଲେ 2 ଜଣ, କେତେ ହେଲେ 10 ଜଣ। ତାହେଲେ ଯୋଗ ଦିଅନ୍ତି ମାନେ ଆମର 8 ଜଣ ଲେଖିବ କ'ଣ? ତାହେଲେ ଗଠନ ହୋଇଥିବା ନୂତନ ଗୋଷ୍ଠୀର ହାରାହାରି ଓଜନ କେତେ? ଗଠନ ହୋଇଥିବା ପ୍ରଶ୍ନଟି ଲେଖିସାରେ ମୁଁ। ଗଠନ ହୋଇଥିବା ହାରାହାରି ଓଜନ କେତେ? ତାହେଲେ ଏଠି ପ୍ରଥମେ ଦେଖ 8 ଜଣ ବାଳକଙ୍କର ହାରାହାରି ଓଜନ 54 କିଗ୍ରା। ତାହେଲେ 8 ଜଣ ବାଳକଙ୍କର ମୋଟ ଓଜନ କେତେ ହେବ? ମୋଟ ଓଜନ କେତେ ହେବ? ସମାନ 8 ଗୁଣନ 54 କିଗ୍ରା। ସମାନ କେତେ ହେଇଗଲା? 8 ଚଉ 32, 2 ହେଲା 3, 8 5 40, 3 43, 432 କିଗ୍ରା। ତାହେଲେ ଆଉ କେତେ ଜଣ ମିଶିଗଲେ ରେ? ଆଉ 2 ଜଣ ମିଶିଛନ୍ତି। କେତେ ନା ଆମେ 432ରେ କେତେ ମିଶାଇବା? ଆଉ 2 ଜଣ କିଏ କିଏ? 47 କିଗ୍ରା ଜଣଙ୍କର, ଆଉ ଜଣଙ୍କର କେତେ କିଗ୍ରା? 56 କିଗ୍ରା। ମିଶାଇ ଦିଅ। କେତେ ହେଲା? 6 7 13, 13 2 15, 5 ରଖିନେଲା କେତେରେ? 1। ତାହେଲେ 5 4 9 ନେଇଥିଲ 1, 10, 10 4 10 3 13, 3 ରଖିନେଲା 1। ତାହେଲେ 4 1 5, 535 କିଗ୍ରା। ମିଶାଇଦେଲା ଆଉ ଥରେ। 7 5 7 6 13, 13 2 15, 5 ରଖିନେଲା 1, 5 1 6, 6 4 10, 10 3 13, 3 ରଖିନେଲା 1, 4 1 5। ତାହେଲେ ମୋଟ ଓଜନ କେତେ ହେଇଗଲା? 535 କିଗ୍ରା। କାହାର? 10 ଜଣଙ୍କର। ତାହେଲେ 10 ଜଣଙ୍କର ମୋଟ ଓଜନ କେତେ? 535 କିଲୋଗ୍ରାମ। ତାହେଲେ ହାରାହାରି ଓଜନ କେତେ? ଆମେ ହାରାହାରି ଓଜନ କ'ଣ କରନ୍ତି? ହରି ଦିଅନ୍ତି। ନିଶ୍ଚିତ ଭାବରେ ହାରାହାରି ଓଜନ ଯେତେବେଳେ ମାଗିବ ହରିଦେବା। ତାହେଲେ 535 ହରଣ 10 ସମାନ କେତେ ହେଇଗଲା ରେ? 10 ଆଉ ହରିବନି। ମନେ ରଖ 10 ପାଇଁ ହରଣ ପାଇଁ ଗୋଟେ ଇଜି ଟ୍ରିକ୍ ହେଉଛି ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଶୂନ ବସେଇଦେବ ନା ବିନ୍ଦୁ ବସେଇଦେବ ବା ଦଶମିକ ହେଇଯିବ। ତାହେଲେ ହାରାହାରି ଓଜନ କେତେ ହେଇଯିବ? 53.5 କିଗ୍ରା। ବୁଝିପାରିଲ? ତାହେଲେ ଅପସନରେ ତୁମର ଯଦି ଥାଏ 53.5, ଦେଖ ଅପସନ୍ କେଉଁଠି ଅଛି? ଏ ଅପସନ୍ କ'ଣ ଅଛି? 53.5 କେଜି। ବି ଅପସନ୍ କ'ଣ ଅଛି? 50.1 କେଜି। ସି ଅପସନ୍ କ'ଣ ଅଛି? 52.5 କେଜି। ଡି ଅପସନ୍ କ'ଣ ଅଛି? 51.3
3 kg। ଏବେ ତମେ କମେଣ୍ଟରେ ପଠେଇବ ଆନ୍ସର୍ କେଉଁଟା ହେବ ହେଲା। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ ହେଲା। ତେବେ ପ୍ରଶ୍ନ ନମ୍ବର 4 ମୁଁ ନେଇ ଆସୁଛି। କ୍ୱେଶ୍ଚନ୍ 4 କ'ଣ ଅଛି ନା ତମେ କହୁଛ କ'ଣ ଏଠି ଗୋଟେ